ନୂଆପାଟଣା ଲକ୍ଷ୍ମୀନାରାୟଣଙ୍କ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତର ନୂଆପାଟଣା ଗ୍ରାମର ଲକ୍ଷ୍ମୀନାରାୟଣଙ୍କ 19ତମ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୋମବାର ଅଙ୍କୁରାରୋପଣ କରାଯିବା ପରେ ମଙ୍ଗଳବାର ପୂର୍ବାହ୍ନରେ ପାରମ୍ପରିକ ବାଜା ରୋଷଣୀରେ ମହିଳାମାନଙ୍କ ଦ୍ୱାରା ଶୋଭାଯାତ୍ରା ଜରିଆରେ ଗ୍ରାମ ପରିକ୍ରମା କରାଯାଇଥିଲା। ମାନପଣ୍ଡା ପୋଖରୀରେ ଜଳାଭିଷେକ ପରେ ଯଜ୍ଞସ୍ଥଳରେ ଘଟ ସ୍ଥାପନ କରାଯାଇ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଲକ୍ଷ୍ମୀନାରାୟଣଙ୍କର 1008 ଆହୁତି ଓ ଗୀତାଯଜ୍ଞ କରାଯିବ ଏବଂ ଗୁରୁବାର ଗୋଧୂଳି ବେଳାରେ ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଭଜନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟମାନ ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଯଜ୍ଞରେ କର୍ତ୍ତା ଭାବେ ପ୍ରଦୀପ ଦାସ ଆହୁତି ପ୍ରଦାନ କରିଥିବା ବେଳେ ଯଜ୍ଞର ପୂଜକଙ୍କ ସମେତ 5 ଜଣ ବେଦ ପଣ୍ଡିତ ଯଜ୍ଞ କାର୍ଯ୍ୟ କରୁଛନ୍ତି। ପ୍ରକାଶ ଥାଉ କି 1922 ମସିହାରେ ଏଠାରେ ଲକ୍ଷ୍ମୀନାରାୟଣଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ପୂଜାରମ୍ଭ ହୋଇଥିଲା। ପ୍ରଥମେ ଧୂଳିଆ ଘରେ ପୂଜା ପାଳନ ହେଉଥିଲା, ପରେ ଜନସାଧାରଣଙ୍କ ଠାରୁ ମାଗଣା ତଥା ଗ୍ରାମବାସୀଙ୍କ ଆର୍ଥିକ ସହଯୋଗ କ୍ରମେ 2004 ମସିହାରେ ଏଠାରେ ଲକ୍ଷ୍ମୀନାରାୟଣଙ୍କର ଏକ ବିଶାଳ ଭବ୍ୟ ମନ୍ଦିର ସ୍ଥାପନ ସହ ପାଷାଣ ମୂର୍ତ୍ତିରେ ନାରାୟଣ ମହାପ୍ରଭୁ, ଦେବୀ ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବିରାଜିତ ହୋଇଛନ୍ତି। ସେବେଠାରୁ ଏଠାରେ ଚନ୍ଦନ ପୂର୍ଣ୍ଣମୀ ଅବସରରେ ପ୍ରତିବର୍ଷ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଆସୁଛି। ମୁଁ ପ୍ରତୀକ କୁମାର ଦାସ। ଆମର ପ୍ରତିବର୍ଷ ଚନ୍ଦନ ପୂର୍ଣ୍ଣମୀ କି ଆମର ଯଜ୍ଞ ହୁଏ। ଶତାଧିକ କଳସ ଯାତ୍ରା ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ପୁରୁଷ ଲୋକ, ସ୍ତ୍ରୀ ଲୋକ କଳସ ଧରି ଯେଉଁ କଳସ ବୁଳେଇବେ ଆମର ମାନପଣ୍ଡା ପୋଖରୀର ଏଠି ହଜାର ହଜାର ଲୋକ ଯାଇକି କଳସ ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ସେମାନେ କଳସ ଯାତ୍ରା ଆସି ଆମର ଯଜ୍ଞର ସ୍ଥାପନ ହୁଏ। ବହୁତ ଆମର ଆସିଥିଲେ ଆଖପାଖ ଲୋକ, ସ୍ତ୍ରୀ ଲୋକମାନେ ଆସି ଆମ ବାଜା ଫାଜା ଆମର କଳସ ଯାତ୍ରା ସାମିଲ ହେଇଥିଲେ। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ପାଖରୁ ଚନ୍ଦନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହୁଏ। ଚାପ ଖେଳନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ ଚାପ ଖେଳନ୍ତି। ତେଣୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହେଉଥିବାରୁ ଆମେ ସେ ପୂର୍ଣ୍ଣମୀଟାକୁ ଓଡ଼ିଶାରେ ବେଶୀ ମାହାତ୍ମ୍ୟ ଦିଆଯାଇଛି। ଆଉ ଘରେ ଘରେ ଗାଁ ଗାଁରେ ମନ୍ଦିର ମନ୍ଦିରରେ ଯଜ୍ଞ ଉତ୍ସବ କରାଯାଏ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ନୁହେଁ ଭାରତର ନୁହେଁ ପୃଥିବୀରେ କିପରି ମଙ୍ଗଳ କାମନା କରାଯିବ, ସମସ୍ତଙ୍କର ମଙ୍ଗଳ ହେବ, ସେଇଥିପାଇଁ ସେ ଗୋଟେ ମାହୋଲ ହୁଏ। ସେଭଳି ଚନ୍ଦନ ପୂର୍ଣ୍ଣିମାର ଯଜ୍ଞ, ଚାପ ଖେଳ, ରଥଯାତ୍ରା ଚନ୍ଦନ ଯାତ୍ରା ଇତ୍ୟାଦି କରାଯାଏ। ଆଜି ଏତେ ମାହୋଲ ଯେ ଆମେ ଅନ୍ୟ କେଉଁଠି ବର୍ଷରେ ହାରାହାରି 20-25ଟି ଯଜ୍ଞ କରୁଛି। ଲକ୍ଷ୍ମୀନାରାୟଣ ସରସ୍ୱତୀ ଭଳିଆ ପୀଠ ଆମେ କେଉଁଠି ଆଉ ଦେଖିନାହୁଁ। ବହୁତ ଭଲ ମାହୋଲ, ବହୁତ ଭଲ ଜାଗା। ଏ ସିନ୍ଦୋଳ ନୂଆପାଟଣା ଲୋକମାନେ ବହୁତ ମୋତେ ଭଲ, ଆଉ ଏଠି ଅନୁଷ୍ଠାନ ଭଲ, ଆଉ ମା' ଆଉ ଭଗବାନ ବିଷ୍ଣୁ ସ୍ୱତନ୍ତ୍ର ଆବିର୍ଭାବ ହେଇକି ରହିଛନ୍ତି। କାରଣ ଆମେ ଆଜି ଆଜ୍ଞାମାଳ ଯେତେବେଳେ ଦେଲୁ, ମହାଲକ୍ଷ୍ମୀଙ୍କର ସବୁ ଦବାର 2 ମିନିଟ୍ ପରେ ଖସି ପଡ଼ିଲା। ନାରାୟଣ ସବୁବେଳେ ଆଜ୍ଞାମାଳ ଯାଏ ଏଠୁ, ଆଜ୍ଞାମାଳ ନ ଗଲେ ଆମର ଏଠି ପୂଜା କରାଯାଏନି। ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।